ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ଗ୍ରାମରେ ବିଶ୍ୱନାଟ୍ୟ ଦିବସ ପାଳନ କରାଯାଇଛି। ଯୁବ କଳାକାର ଭୀଷ୍ମ ରାଜ ମେହେରଙ୍କ ଉଦ୍ୟମ ଓ ଗ୍ରାମବାସୀଙ୍କ ସହଯୋଗରେ ଏନେଇ ଆୟୋଜିତ ସଭାରେ ଗଦାଧର ମେହେର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରାମଗଡ଼ ବିକାଶ କମିଟିର ସଭାପତି ରାହାସ ବିହାରୀ ମେହେର, ସ୍ୱତନ୍ତ୍ର ଅତିଥି ସଂସ୍କୃତ ଶିକ୍ଷକ ସନ୍ନ୍ୟାସୀ ଦାସ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଏବିଓ ମୁକୁନ୍ଦ ମେହେର, ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ମେହେର ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱନାଟ୍ୟ ଦିବସର ମହତ୍ୱ ସହ ରାମଗଡ଼କୁ ପୁଣି ଆସିବେ ରାମ ଶୀର୍ଷକରେ ବକ୍ତାମାନେ ଆଲୋଚନା କରି କଳା ମାଧ୍ୟମରେ ହିଁ ସମାଜରେ ଶୃଙ୍ଖଳା ଆସିବ ବୋଲି ମତବ୍ୟକ୍ତ କରିଥିଲେ। ନାଟ୍ୟକାର ଭୀଷ୍ମରାଜ ମେହେରଙ୍କର ରଚିତ ସ୍କ୍ରିପ୍ଟ ଫେର୍ ରାମ ଆସବେକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପ୍ରାରମ୍ଭରେ ଟିକେରାମ ମେହେର ଅତିଥିକୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ଝାଙ୍କର ସଦାନନ୍ଦ ଭୋଇଙ୍କ ଦ୍ୱାରା ପୂଜାପାଠ ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଘୁମରା ବାଦକ ଭୂପ ସିଂ ଭୋଇ ଓ ସାଥୀକୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଗୁରୁ ଗଣେଶ ରାମ ଖର୍ସେଲ ଭବେଶ ମେହେର ନିଜ ମହିଳା ଦଳଙ୍କୁ ନେଇ ସଂକୀର୍ତ୍ତନ ଓ ସୀମା ମେହେର ଏବଂ ଟେରେସା ମେହେରଙ୍କ ଦ୍ୱାରା ନୃତ୍ୟାଭିନୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ଦେଖିବାକୁ ଅଞ୍ଚଳର ଶତାଧିକ କଳାପ୍ରେମୀ ବିଳମ୍ବିତ ରାତି ଯାଏଁ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ କାର୍ତ୍ତିକ ଦୁରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।